ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ତୋ ପାଇଁ ଏବଂ ତୋରି ପାଇଁ ମୋରେ ଦେଖିବାକୁ ପାଇବେ ଯେ ରାମ କିପରି ଗୁଣ୍ଡାମାନେ ଚିକିକୁ ଯେଉଁଠାରେ ବନ୍ଦୀ କରି ରଖିଛନ୍ତି, ସେଠାରେ ସେ ପହଞ୍ଚି ଯାଇଛନ୍ତି ଏବଂ ଯାଇ ସେ ଦେଖୁଛନ୍ତି ଯେ ଗୁଣ୍ଡାମାନେ ଚିକିଙ୍କ ହାତରେ ହାତକଡ଼ି ଲଗାଇ ବାନ୍ଧି ରଖିଛନ୍ତି। ଓ ସେହି ସମୟରେ ରାମ ସେଠାରେ ପହଞ୍ଚି ଯାଇ ସେ ଦେଖିଲା ପରେ ସେ ଆଗକୁ ଯିବାକୁ ଚେଷ୍ଟା କଲା ସମୟରେ ଗୁଣ୍ଡାମାନେ ଚିକିଙ୍କ ଆଗରେ ଛୁରା ଲଗାଇ ଦେଉଛନ୍ତି ଓ ଏତିକି ଦେଖି ରାମ ସେଠାରେ ଅଟକି ଯାଉଛନ୍ତି। ଓ ଏହାପରେ ବାହାର ଆଡ଼ୁ ରୋହି ପାଟି କରୁଛନ୍ତି ଯେ ରାମ। ତାପରେ ସେ ଆସିକି ଧୀରେ କହୁଛନ୍ତି ଯେ ମତେ ତମକୁ ଏବେ ଚିକିକୁ ଦେଖି ହଗ୍ କରିବାକୁ ଇଚ୍ଛା ହେଉଛି ନା? କିନ୍ତୁ ତମେ କରିବନି। ତମେ ଏଇ ଝିଅଟିକୁ ମାରିଦିଅ, ନହେଲେ ମୁଁ ବାଧ୍ୟରେ ତାକୁ ମାରିଦେବି। ଏହାପରେ ରାମ ତାଙ୍କ ଆଡ଼କୁ ଦେଖୁଛନ୍ତି ଓ ସେ କହୁଛନ୍ତି, ଦେଖ, ଉପରକୁ ଦେଖ। ଉପରକୁ ଦେଖିଲା ବେଳେ ଚିକିଙ୍କ ଉପରେ ଗୋଟିଏ ବହୁତ ଗୁଡ଼ାଏ କଣ୍ଟା ଲଗାଇ ରଖାଯାଇଥାଏ। ସେ କହୁଛନ୍ତି, ତମେ ଯେତେବେଳେ ଆଗକୁ ବଢ଼ିବ, ତାହେଲେ କଣ୍ଟା ଗୁଡ଼ାକ ଚିକି ଉପରେ ପଡ଼ିବ। ଏହା ମୋ ତରଫରୁ ତା ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଏହାକୁ ସ୍ପେଶାଲି ମୁଁ ହିଁ ଡିଜାଇନ୍ କରିଛି। ତ ଏତିକି କହି ଏହି ଅଧ୍ୟାୟଟି ସମାପ୍ତ ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, ଏହା ବିଷୟରେ ଡିଟେଲ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।